ଏବେ ଗୋଟେ ପଳେଇ ଆସିଛି କ'ଣ ଇନ୍ ଦ ସେନ୍ସ ଯେଉଁଟାକି ଗୋଟେ ଫ୍ୟାମିଲି ପ୍ରତି ଫ୍ୟାମିଲି କ'ଣ ଚାହୁଁଛନ୍ତି ରେସ୍ପନ୍ସିବିଲିଟି ଏଇସବୁ ଜିନିଷଟା ଓକେ ଆମେ କଥା ହେଉଛେ କଲେଜ ଟାଇମ୍ରେ ଆପଣ ନ୍ୟୁ ଇୟର୍ ସମୟରେ ସିନିୟର୍କୁ ଗୋଟେ ପ୍ରପୋଜ୍ କରିଥିଲେ କିନ୍ତୁ ମୁଁ ଶୁଣିଛି ଯେ ସ୍କୁଲ ବେଳେ ଆପଣ ବହୁତ ଜଣଙ୍କୁ ଆଇ ଲଭ୍ ୟୁ କହିଛନ୍ତି ସ୍କୁଲ ବେଳେ ବେଶୀ କିଛି ଆଇ ଲଭ୍ ୟୁ ହେଇନି କି ସେଇ ଟାଇମ୍ରେ ନୁହେଁ ଯେତେବେଳେ ଆମେ ବେଶୀ ମସ୍ତି ମଜା ହୁଏ କଲେଜରେ ଇଞ୍ଜିନିୟରିଂ ଟାଇମ୍ରେ ଯେତିକି ହୁଏ ସ୍କୁଲରେ ହେଇପାରେନି କାରଣ ସ୍କୁଲରେ ଗୋଟେ ଡିସିପ୍ଲିନ୍ ଥାଏ ତ ଇଞ୍ଜିନିୟରିଂରେ ଏତେ ଡିସିପ୍ଲିନ୍ ନଥାଏ ତ ଫାର୍ଷ୍ଟ ଇୟର୍ଟା ଡିସିପ୍ଲିନ୍ ରୁହେ ଥାର୍ଡ଼ ଇୟର୍ ଫୋର୍ଥ ଇୟର୍ ଡିସିପ୍ଲିନ୍ ଲାଇଫ୍ ଆମ ନଥାଏ ସ୍କୁଲ ଟାଇମ୍ରେ କାହାକୁ କହିନି ଓକେ ସେଲ୍ଫିସ୍ ଦିଲ୍ ଭଲ ଥିଲା ନା ଚୁମ୍କି ଭଲ ଥିଲା ଦୁଇଟାକ ତ ବହୁତ ସେମ୍ ନାଇଁ ଗୋଟେ କହିବାକୁ ପଡ଼ିବ ଦୁଇଟାକ ଭଲ ଥିଲା ତା ଷ୍ଟୋରି ଅଲଗା ଥିଲା ବଟ୍ ସୂର୍ଯ୍ୟମୟୀ ଉପାସନା ନା ଭୂମିକା କିଏ ସବୁଠୁ ଭଲ ଅଭିନେତ୍ରୀ ଆପଣଙ୍କ ହିସାବରେ ମୁଁ କହିଲିନି ସମସ୍ତଙ୍କର ପ୍ୟାଟର୍ନ ଅଲଗା ନା ପ୍ୟାଟର୍ନ ଅଲଗା ଜଣେ ରିଏଲିଷ୍ଟିକ କଲେ ଜଣେ କମର୍ସିଆଲ ଆକ୍ଟ୍ରେସ୍ ଜଣେ ଯଦି ଏକ୍ସପ୍ରେସନ ୱାଇଜ୍ ଦେଖିବେ ଜଣେ ଏକ୍ସପ୍ରେସନ ୱାଇଜ୍ରେ ବହୁତ ମାହିର ଆଣ୍ଡ ସର୍ଟ ଟେକିଂ କେଉଁ ଆଙ୍ଗେଲରେ ଦେଲେ କେମିତି ଦେଲେ ଗୋଟେ ଆର୍ଟିଷ୍ଟ ସୁନ୍ଦର ଦେଖାଯିବ ଗୋଟେ ଆର୍ଟିଷ୍ଟର ଲାକୁନା ସେଇଟା ରହିବନି ତିନି ଜଣ ଆକ୍ଟ୍ରେସ୍ମାନଙ୍କଠୁ କିଛି ଗୋଟେ ଭିନ୍ନ ଭିନ୍ନ ଅଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।